କାଲିଠୁ ଖୋଲିବ ସ୍କୁଲ, ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ। ଗଣଶିକ୍ଷା ବିଭାଗ ଏସ୍ଓପି ଆଧାରରେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ଲାଗି ବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ, ଆଉ ଏଥିପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ। ସ୍କୁଲରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାକୁ ଦୃଷ୍ଟିରେ ରଖି ସ୍କୁଲରେ ବିଶୋଧନ ଶେଷ ହୋଇଛି। ସ୍କୁଲ ଖୋଲିବା ପରେ ପର୍ଯ୍ୟାୟକ୍ରମେ ଜିଲ୍ଲା ନୋଡାଲ ଅଧିକାରୀ ସ୍କୁଲ ଗସ୍ତ କରିବେ। ସେହିପରି କୋଭିଡ୍ ସ୍ଥିତି ଦେଖି ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ରହିଛି। ନିଶ୍ଚିତ ଭାବରେ ଯେହେତୁ ଖୋଲିବ ସ୍କୁଲ, ବହୁ ପୂର୍ବରୁ ଆମେ ସେଥିପାଇଁ ପ୍ରସ୍ତୁତି ନେଇଥିଲୁ। ନୋଡାଲ ଅଫିସର ମାନେ ଅଲରେଡ଼ି ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି, ଏବଂ ସବୁ ପ୍ରକାର ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ହୋଇସାରିଛି, ଏବଂ ସାନିଟାଇଜେସନ ଠାରୁ ଆରମ୍ଭ କରି କ୍ୟାମ୍ପସ୍ ସଫା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ହୋଇଛି, ଏବଂ ଗାର୍ଡିଆନ ମାନଙ୍କର କନସେଣ୍ଟ ମଧ୍ୟ ପ୍ରଧାନ ଶିକ୍ଷକମାନେ ଗାର୍ଡିଆନ ମାନଙ୍କର କନସେଣ୍ଟ ମଧ୍ୟ ମାଗିଛନ୍ତି। ତେଣୁ ଖୋଲିବ ସ୍କୁଲ, ଆଶା କରୁଛୁ ପିଲାମାନଙ୍କର ଟର୍ନ ଆଉଟ୍ ଭଲ ହେବ ବୋଲି। ଆମେ ତ କହିଛୁ, ଆମେ ତ ସେଥିପାଇଁ ସେ ଅପସନ୍ ରଖିଛୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ସଙ୍କୋଚ କରୁଛନ୍ତି ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ, ସେମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ, ଅନଲାଇନ୍ ପାଠ ପ୍ରକ୍ରିୟା ଜାରି ରହିବ। ନିଶ୍ଚିତ ଭାବରେ ଯେଉଁଟା ଯାହା ଆମର ଦିଆଯାଇଛି ଓସେଇ ପାରିବ ଦିଆଯାଇଛି, ଯେଉଁଗୁଡ଼ିକ ଆମର ଗାଇଡ଼ଲାଇନ, ସେ ଗାଇଡ଼ଲାଇନ ଅନୁସାରେ ବସିବେ। ଯେଉଁ ଯେଉଁଠି ଆବଶ୍ୟକତା ଅଛି ତାକୁ ସେକ୍ସନ୍ କରାହେବ ପିଲା ସଂଖ୍ୟା ଦେଖିକରି। ଏବେ ଯେହେତୁ ଓନ୍ଲି 10th କ୍ଲାସ୍ ଖୋଲୁଛି, ତେଣୁ ଆମର କ୍ଲାସରୁମ୍ର ଘଟଣା ହେଉଛି ସମସ୍ୟା ସେପରି ଭାବରେ ନାହିଁ, ଶିକ୍ଷକଙ୍କ ସମସ୍ୟା ନାହିଁ, ତେଣୁ ଏସ୍ଓପିଟାକୁ କଡ଼ାକଡ଼ି ଭାବରେ ପାଳନ କର। ତେବେ କାଲିଠୁ ସ୍କୁଲ ଖୋଲିବ, ଗଣଶିକ୍ଷା ବିଭାଗର ଏସ୍ଓପିକୁ ଗୁରୁତ୍ୱ ଦିଆଯିବ। ତେବେ ୟାରି ମଧ୍ୟରେ ଅଭିଭାବକମାନେ ନିଜ ପିଲାକୁ ସ୍କୁଲକୁ ଛାଡ଼ିବେ କି ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ। ଚିନ୍ମୟୀ ସାହୁ ଆମ ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିନ୍ମୟୀ, ସ୍କୁଲ ଖୋଲୁଛି, ଦୀର୍ଘ ଦିନର ଅପେକ୍ଷା, ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ, କିନ୍ତୁ ୟାରି ମଧ୍ୟରେ ଅଭିଭାବକ କେତେ ପ୍ରସ୍ତୁତ ନିଜ ପିଲାଙ୍କୁ ଛାଡ଼ିବା ପାଇଁ? ନିହାତି ଭାବରେ ନିବେଦିତା, ଯଦି କହିବା ଆଜି ଯାହା ଶିକ୍ଷାମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, କାଲି ଠାରୁ ସ୍କୁଲ ଖୋଲିବ ଏବଂ ସେଥିପାଇଁ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ସ୍କୁଲ ଗୁଡିକରେ ଆଜିଠୁ ସାନିଟାଇଜେସନ କରାଯାଉଛି ସ୍କୁଲ କ୍ଲାସରୁମ ଗୁଡିକୁ, ଏବଂ ତା ସହିତ ଅଭିଭାବକ ମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନେ ଚାହିଁବେ ସେମାନଙ୍କ ପିଲାକୁ ସ୍କୁଲକୁ ଛାଡିବା ପାଇଁ ସେମାନଙ୍କୁ ଗୋଟେ ଏସ୍ଓପି ଜାରି କରାଯାଇଛି, ସେଇ ଅନୁସାରେ ସେମାନେ ଛାଡି ପାରିବେ। ସେଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ହଉ ବା ଅଫଲାଇନ୍ ମାଧ୍ୟମରେ ସେମାନେ ଆସିକି ସ୍କୁଲରେ ତାଙ୍କୁ ଗୋଟେ ଫର୍ମ ଦିଆଯାଇଛି, ସେ ଫର୍ମ ଅଭିଭାବକ ମାନେ ଫିଲ୍ଅପ୍ କରିବେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେବେ, ତାପରେ ପିଲାମାନେ ଆସିପାରିବେ। ଏବଂ ଏଥିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ବିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ପ୍ରତ୍ୟେକ ସ୍କୁଲକୁ ବୁଲି ସ୍କୁଲକୁ ଅନୁଧ୍ୟାନ କରିବେ କିଭଳି ଭାବରେ ସ୍କୁଲର ସ୍ଥିତି ରହିଛି, ଏବଂ ପ୍ରତ୍ୟେକ ସ୍କୁଲକୁ ସାନିଟାଇଜ କରାଯିବ, ମାସ୍କ ସହିତ କିଭଳି ଭାବରେ ଡିଷ୍ଟାନ୍ସରେ ପିଲାମାନଙ୍କୁ ପାଠ ପଢାଯିବ ସେଥିପାଇଁ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଯୋଉମାନଙ୍କୁ କୁହାଯାଇଛି, ତା ସହିତ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାଯାଇଛି ସେମାନେ ପିଲାଙ୍କ ଭିତରେ ଡିଷ୍ଟାନ୍ସ ରଖିବେ। ଯୋଉ ଯୋଉ କ୍ଲାସରୁମ୍ରେ ଅଧିକ ପିଲା ରହୁଛନ୍ତି, 20ରୁ ଅଧିକ ଯୋଉ କ୍ଲାସରେ ଶ୍ରେଣୀରେ ଛାତ୍ରଛାତ୍ରୀ ମାନେ ଥିବେ ସେମାନଙ୍କୁ ସେଇ ଅନୁସାରେ ସେକ୍ସନ କରାଯିବ। 20ରୁ ଅଧିକ ପିଲା ରହିଲେ ସେଠି ଆଉ ଗୋଟେ ସେକ୍ସନର ବ୍ୟବସ୍ଥା କରାଯିବ, ଏବଂ ପ୍ରତ୍ୟେକ କ୍ଲାସରୁମ୍ରେ ଯଦି କହିବା ପ୍ରତ୍ୟେକ କ୍ଲାସରୁମ୍ରେ ଗୋଟେ ଡେସ୍କ ବେଞ୍ଚରେ 2 ଜଣ ଛାତ୍ର ବା ଛାତ୍ରୀ ବସିପାରିବେ। ଏଭଳି ଭାବରେ କାଲିଠାରୁ ଯାହା ସ୍କୁଲ ଖୋଲିବ ତାର ପୂର୍ବ ପ୍ରସ୍ତୁତି ଚାଲିଛି ନିବେଦିତା। ତେବେ ଚିନ୍ମୟୀ, ଏସବୁ ତ ଠିକ ଅଛି, ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଆମେ ମଧ୍ୟ ଶୁଣୁଥିଲୁ ଯେ ସେ କହିଲେ ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବେନି, ଅର୍ଥାତ ଯୋଉ ଅଭିଭାବକ ମାନେ ଅମଙ୍ଗ ହେଉଥିବେ ନିଜ ପିଲାଙ୍କୁ ସ୍କୁଲ ଛାଡିବା ପାଇଁ ସେମାନେ ନ ଆସିପାରନ୍ତି। ତେବେ ଯୋଉ ଛାତ୍ରଛାତ୍ରୀ ମାନେ ଆସିପାରିବେନି ଯେହେତୁ ସ୍କୁଲରେ ଅଫଲାଇନରେ କ୍ଲାସ ହେବ, ଯୋଉ ପିଲାମାନେ ଯିବେ, ବାକି ଯୋଉମାନେ ଯୋଉ ପିଲାମାନେ ଯିବାକୁ ଇଚ୍ଛା ପ୍ରକାଶ କରୁନଥିବେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ପାଠ ପଢିବେ? ଯଦି କହିବା ଯୋଉମାନେ ଯୋଉମାନଙ୍କ ଅଭିଭାବକ ମାନେ ରାଜି ହେବେନି ବା ଯୋଉ ପିଲାମାନେ ଆସିବାକୁ ଚାହିଁବେନି ସ୍କୁଲକୁ, ସେମାନଙ୍କ ପାଇଁ ଯେମିତି ପୂର୍ବରୁ ଅନଲାଇନରେ କ୍ଲାସ କରାଯାଉଥିଲା, ୟୁଟ୍ୟୁବ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢା ଯାଉଥିଲା, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ କୋଭିଡ ସିଚୁଏସନ ରହିଛି, ବହୁତ ଦିନ ଧରିକି ସ୍କୁଲ ବନ୍ଦ ରହିଛି ଏବଂ ଅନଲାଇନରେ ପାଠ ପଢା ଚାଲିଛି, ତ ଆଶା ଯାହା ଆମେ କରୁଛେ ଯଦି ଛାତ୍ରଛାତ୍ରୀ ମାନେ ସ୍କୁଲ ଆସୁଛନ୍ତି ଏବଂ ସ୍କୁଲରେ କ୍ଲାସରୁମ୍ରେ ପାଠ ପଢା ଯାଉଛି ସେଟା ଗୋଟେ ଭଲ ପଦକ୍ଷେପ ହବ ଯାହା ଆଶା କରାଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ। ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସ୍କୁଲ ଖୋଲିବ ଦୀର୍ଘ ଦିନ ପରେ, ଯେହେତୁ କୋଭିଡ ସ୍ଥିତି ଟିକେ ସ୍ୱାଭାବିକ ଆଡ଼କୁ ଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ସ୍ଥିତି ଏବେ ବି ଖରାପ ଅଛି, ତେବେ ସେ ଜିଲ୍ଲାପାଳଙ୍କ ଉପରେ ପୁରା ଦାୟିତ୍ୱଭାର ଛାଡ଼ିଛନ୍ତି। ଯଦି ସେ ଚାହିଁବେ ସ୍କୁଲ ଖୋଲିପାରିବେ, ଆଉ ସବୁଠୁ ବଡ଼ କଥା ହେଉଛି ଯଦି ଅଭିଭାବକମାନେ ଅନିଚ୍ଛା ପ୍ରକାଶ କରିବେ, ଅର୍ଥାତ୍ ନିଜ ପିଲାଙ୍କୁ ଛାଡ଼ିବା ପାଇଁ ଯଦି ଅନିଚ୍ଛା ପ୍ରକାଶ କରୁଛନ୍ତି, ତେବେ ସେହି ପିଲାମାନେ ସ୍କୁଲ ନ ଆସି ଘରେ ପୂର୍ବ ଭଳି ଅନଲାଇନ୍ରେ ପାଠ ପଢ଼ିପାରିବେ।